छेतिबो 25 को आसु छि आउ एक लघु चाप राज्य रे किछि जिल्ला रे आजि ओ आसंता काली वर्षा संभावना रहिछि एथि पई 9 जिल्ला को येलो वार्निंग जारी होछि ए जिल्ला गुडी कहला सुंदरगढ़ झारसुगुड़ा देवगढ़ संबलपुर बरगढ़ सोनपुर बलांगीर कोलाहांडी ओ नुआपडा ए सबु जिल्ला रे किछि स्थान रे अल्परु मध्यम धरणर वर्षा संभावना रहिछि पश्चिमबंगर गांगेय उपत्यका रे सुष्ट घूर्णिबलय सक्रिय होइछि प्रभावी दक्षिण गांगेय उपत्यका रे एक लघुचाप क्षेत्र सृष्टि होइछि सबरे आसंदा 25 तारीख बेलकु बंगोपसागर रे पुणी एक घूर्णिबलय सृष्टि हेबार संभावना रहिछि घूर्णिबलय सृष्टिर 48 घंटा मध्यरे ओडिसा उपकूल छुइबो ओ ता प्रभावरे 26 तारीखरु राज्यरे प्रबल वर्षा हेबार संभावना रहिछि बोली भुवनेश्वरस्थित आंचलिक पाणिपाग केन्द्र पक्षरु सूचना दिया जाइछि 24 घंटा रे ओडिसा उपरे दक्षिण पश्चिम मौसुमी सक्रिय रहिछि जहा प्रभावरे उत्तर ओडिसार अधिकांश स्थान में हालुकर मध्यम धरण वर्षा रेकर्ड कर सर्वाधिक वर्षा संबलपुर जिलार हीराकूट 105.5 मिलीमीटर रेकर्ड कर छड़ा उत्तर ओडिशार आहरी 6 स्थान में प्रबल वर्षा रेकर्ड कर आगामी 24 घंटे ओडिशार अधिकांश स्थान में हालुकर मध्यम धरण वर्षा संभावना रही आम 4 जिला को प्रबल अति प्रबल वर्षार संभावना रही गोटे 2 स्थान में मयूरभंज बालेश्वर केन्दुझर ढेंकानाल 4 जिलार येलो वार्निंग जारी करपर କେତେକ ଜିଲ୍ଲାରେ ଯେମିତି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବା ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ତାପରେ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ଥିବା ମଧ୍ୟ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରା ଅନ୍ୟପଟେ ପୁଣି ବର୍ଷା ସମ୍ଭାବନା ରହିଥିବାରୁ ଏହାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି ହୀରାକୁଦ ଡ୍ୟାମ୍ରେ ପୁଣି ଧୀରେ ଧୀରେ ଖୋଲୁଛି ଗେଟ୍ ନଦୀରେ ଜଳସ୍ତର ବଢ଼ିଲେ ବି କଟକ ଜିଲ୍ଲାରେ କୌଣସି ବନ୍ୟା ପରିସ୍ଥିତି ନାହିଁ ଯଦି ନଦୀରେ ପାଣି ବଢ଼େ ଜିଲ୍ଲା ପ୍ରଶାସନ ଜଳସମ୍ପଦ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି କଟକ ଜିଲ୍ଲାପାଳ ସେପଟେ ଆସନ୍ତା 26 ତାରିଖ ବେଳକୁ ଆଉ ଏକ ଲଘୁଚାପ ବର୍ଷା ହେବାର ଆଶଙ୍କା ରହିଛି ଯଦି ଲଘୁଚାପ ବର୍ଷା ହୁଏ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛି ପୂର୍ବ ଲଘୁଚାପରେ କିଛି ଶିଖିବାକୁ ମିଳିଛି ବୋଲି କହିଛନ୍ତି କଟକ ଜିଲ୍ଲାପାଳ ବର୍ତ୍ତମାନ ଆମର ଯୋଉ ୱାଟର ରିସୋର୍ସେସ୍ ଡିପାର୍ଟମେଣ୍ଟ ଆମର ଆଡମିନିଷ୍ଟ୍ରେସନ ତହସିଲ ବ୍ଲକ ସବୁ ଆଡମିନିଷ୍ଟ୍ରେସନ ସେମାନେ ସବୁ ଆଲର୍ଟ ଅଛନ୍ତି ଆଗରୁ ଆମେ ସେମାନଙ୍କୁ ଆଲର୍ଟ କରିଥିଲୁ ସେମାନେ ବର୍ତ୍ତମାନ ଆଲର୍ଟ ଅଛନ୍ତି ବନ୍ୟା ଜନିତ କୌଣସି ପ୍ରୋବ୍ଲେମ୍ ହେବ ନାହିଁ ଆମେ ତା ପାଇଁ ପ୍ରସ୍ତୁତ ଅଛୁ ଆଗରୁ ତ ଲଘୁଚାପ ଆମ ପାଖରେ ଆମେ ଫେସ୍ କରିଛୁ ଏବଂ ବର୍ତ୍ତମାନ ମଧ୍ୟ ଆମ ଜିଲ୍ଲାରେ ଆମେ ପ୍ରସ୍ତୁତ ଅଛୁ ଆସୁଛି ବଡ଼ ବର୍ଷା ଗୋଟିଏ ପରେ ଗୋଟିଏ ବର୍ଷା ଆସୁଛି ମାତ୍ର ଡ୍ରେନ୍ ବ୍ୟବସ୍ଥା ସୁଦୂର ନଥିବାରୁ ଟ୍ୱିନ୍ ସିଟିରେ ଜଳବନ୍ଦୀ ସମସ୍ୟା ଦେଖାଦେଉଛି କଟକରୁ ବିଶ୍ୱଜିତ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।